ଭକ୍ତ ଭାବ ଗ୍ରାହିତ ତୁହି ଭକ୍ତ ପଛେ ପଛେ ଆଉ ଗୋଡ଼ାଏ ଭକ୍ତ ଭାବ ଗ୍ରାହିତ ତୁହି ଭକ୍ତ ଭାବ ଦେଖି ଯାଉ ତୁ ହରସି ଭକ୍ତ ଭାବ ଦେଖି ଯାଉ ତୁ ହରସି ନିଜ ଭୋଗ ଥାଇ ଦେଉ ବଢ଼ାଇ ଭକ୍ତ ଭାବ ଗ୍ରାହିତ ତୁହି। ଜୟ ଜଗନ୍ନାଥ। ବେହୁଶ ହେଲେ ମୁଖ୍ୟ ପୂଜକ ଜଣା ପଡ଼ୁନି ରତ୍ନ ଭଣ୍ଡାର ଗୁପ୍ତ ରହସ୍ୟ ମିଳୁନି କି ଅର୍ଦ୍ଧେକ ସାମାନ ରହିଛି କି ଦ୍ୱିତୀୟ ଚାବି ପୁରା ଆସୁଛି ଖବର ହେ ଅନ୍ତର୍ଯାମୀ ହେ ମହାବାହୁ କେ ନେଇଛି ଅନେକ ସାମାନ ଜଗତ ରକ୍ଷକ ହରି ବାହାର କରନ୍ତୁ ପ୍ରଭୁ ସତ୍ୟ ଘଟଣା ଦାୟିତ୍ୱ ନଦିଅ ପ୍ରଭୁ ଏ ପ୍ରାଣୀ ଭକ୍ଷକଙ୍କୁ ତୁମେ ହିଁ ତୁମ ହିସାବ ରଖ ପ୍ରଭୁ ଆଜିଠାରୁ ପଠାଅ ତୁମର ସେ ଦେବଦୂତ ଆସି ଦେଖନ୍ତୁ ପ୍ରଭୁ ଆଲୋକ ଦିଅନ୍ତୁ ଏ ରତ୍ନ ଭଣ୍ଡାର ଆଖି ଖୋଲି ଦିଅନ୍ତୁ ଏ ଭକ୍ଷକମାନଙ୍କ ତୁମର ଦାୟିତ୍ୱ ଆଜିଠାରୁ ତୁମେ ନେଇ ତୁମ ଅଣ୍ଟିରେ ତୁମେ ଚାବି ଧର ପ୍ରଭୁ ରକ୍ଷା କର ଏ ସଂସାରକୁ ରକ୍ଷା କର ମହାବାହୁ ରକ୍ଷା କର ତୁମର ଏ ଭଣ୍ଡାର ଜୟ ଜଗନ୍ନାଥ ଜୟ ଜଗନ୍ନାଥ।